ନବମ ଜାତୀୟ କୁମ୍ଫୁ ପ୍ରତିଯୋଗିତା ଆରମ୍ଭ। ପୁରୀ ରେଳବାଇ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୁମ୍ଫୁ ଆସୋସିଏସନ୍ ଆନୁକୂଲ୍ୟରେ ନବମ ଜାତୀୟ କୁମ୍ଫୁ ପ୍ରତିଯୋଗିତା ଶୁଭାରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ, ଯଥା 30/11/2024 ତାରିଖଠାରୁ 1/12/2024 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେବା ସହିତ ଡକ୍ଟର ଷ୍ଟାଲିନ୍ ପରିଜା, ସେକ୍ରେଟାରୀ ୟୁବା ବିଜୁ ଜନତା ଦଳ, ସୌମ୍ୟ ରଞ୍ଜନ ଲେଙ୍କା, director of Odisha cooperative bank, senior journalist Biswajit Patnaik ଅତିଥି ଭାବେ ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଦୀପ କାଣ୍ଡି, ଓଡ଼ିଶା କୁମ୍ଫୁ ଆସୋସିଏସନ୍ ସଭାପତି ଚନ୍ଦନ କୁମାର ସାହୁ, ଚେୟାରମ୍ୟାନ୍ ପାପୁନ ପାଲ, ପ୍ରତିଷ୍ଠାତା international kung fu council chairman K I Venugopal Ghosh, ସଭାପତି କେଆଇ ଶ୍ରୀଯୁକ୍ତ ରାଜକୁମାର ଦେ ସରକାର, ଇଣ୍ଟରନ୍ୟାସନାଲ କୁମ୍ଫୁ ଏକ୍ସପର୍ଟ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 13ଟି ରାଜ୍ୟର କୁମ୍ଫୁ କ୍ରୀଡ଼ାବିତ୍ ପ୍ରାୟ 225 ଜଣ ଯୋଗ ଦେଇଥିଲେ। 13ଟି ରାଜ୍ୟ ଯଥା ଆସାମ, ପଶ୍ଚିମବଙ୍ଗ, କେରଳ, କର୍ଣ୍ଣାଟକ, ମିଜୋରାମ, ଛତିଶଗଡ଼, ଏମ୍ପି, ୟୁପି, ମେଘାଳୟ, ସିକିମ୍, ଓଡ଼ିଶା, ନାଗାଲାଣ୍ଡ ଓ ବିହାର ରାଜ୍ୟରୁ କୁମ୍ଫୁ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ। ଏବଂ ଶେଷରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ପ୍ରତିଯୋଗିତାକୁ ଶୁଭାରମ୍ଭ କରିବା ସହ ଏହି ଉତ୍ସବଟିକୁ chairman international kung fu council Shri Papun ପାଲ ସାଫଲ୍ୟ ମଣ୍ଡନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।